आउ केटे जन ହେଇଛି ଏଠି ଗୋଟେ ହେଇଛି। ଶାଗ ତ ନଷ୍ଟ ହେଇଯିବ। ଭେଣ୍ଡି ଇଏ ହେଉଛି ଆମର ଭେଣ୍ଡି ଗଛ। କେତେ ଉଞ୍ଚା ହେଇଛି। এইটি ଗୋଟେ ବୋର୍ଡ ହେଇଛି କଷି। ଭିତରେ ହେଇଛି ଏଇଟା ମଞ୍ଜିକୁ ରଖା ହବ। ଆଉ ହେଇନାହିଁ। ଆଉ ଗୋଟେ କାଟି ଦିଆହେଇଛି ଗୋଟେ। ଏତିକି ଜହ୍ନି ହେଇଛି। ଭେଣ୍ଡି ଗଛ ଗୁଡ଼ା କେତେ ଲମ୍ବା ଲମ୍ବା ହେଇଛି। ବାଇଗଣ ଦୁଇ ଏ ଧନସ୍ତରୀ ଗଛ, ନଡ଼ିଆ ସୁପାରି ଗଛ। ବାଇଗଣ ଗୋଟେ ଏଇଠି ହେଇଛି। ଆଉ କାହିଁ ହଁ ଏଠି ହେଇଛି। ଚାରି ଏଇଟା ହେଉଛି ସବୁଠୁ ବଡ଼ ବାଇଗଣ ହେଇଛି। ବାନ୍ତି କରିଦେଇଥିଲା ବୁରାରେ। ହଁ ଏଇଟା ହେଉଛି ରୁମ୍ହା ଗଛ। ଏନେ ରୁମ୍ହା ଧରିଥିଲା ସବୁ ଛିଣ୍ଡେଇକି ଖାଇ ଦେଇଛନ୍ତି।
ଆଉ ତ ଆମର ଅମୃତଭଣ୍ଡା ଗଛ ଆଉ